ବଲିଉଡ଼ରେ ଉର୍ଫି ଜାଭେଦକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତାଙ୍କ ପୋଷାକ ପରିଧାନକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ବାରମ୍ବାର ଟ୍ରୋଲ୍ ହେଉଛନ୍ତି ସେ। ଏବେ ତାଙ୍କୁ ନକଲ କରି ମଲାଇକା ଅରୋରା ମଧ୍ୟ ଏବେ ଚର୍ଚ୍ଚାରେ। ପୋଷାକ ପରିଧାନକୁ ନେଇ ଚର୍ଚ୍ଚାରେ ରହୁଥିବା ମଡେଲ ଉର୍ଫି ଜାଭେଦକୁ ନକଲ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ତଥା ଆଇଟମ୍ ଗର୍ଲ ମଲାଇକା ଅରୋରା। ଭଉଣୀ ଅମୃତା ଅରୋରାଙ୍କ ଜନ୍ମଦିନ ପାର୍ଟିରେ ମଲାଇକା ବୟଫ୍ରେଣ୍ଡ ଅର୍ଜୁନ କପୁରଙ୍କ ସହ ପହଞ୍ଚିଥିଲେ। ତେବେ ମଲାଇକା ଉର୍ଫିଙ୍କ ଭଳି ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଉର୍ଫି ସମାନ ଧରଣର ପୋଷାକ ପିନ୍ଧିଥିବାରୁ ମଲାଇକା ତାହାକୁ କପି କରିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମଲାଇକା ଏକ ବ୍ଲାକ୍ ରିଭିଲିଂ ବୋଲ୍ଡ ଆଉଟଫିଟ୍ରେ ନଜର ଆସିଥିଲେ। ପାର୍ଟିରେ ପହଞ୍ଚିବା ପରେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମଲାଇକା ଉର୍ଫିଙ୍କ ପୋଷାକର ନକଲ କରିଥିବା ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରିଛନ୍ତି। ୟୁଜର୍ସମାନେ କହିଛନ୍ତି ଯଦି ଉର୍ଫିଙ୍କୁ ସମାଲୋଚନା କରାଯାଉଛି ତେବେ ମଲାଇକାଙ୍କୁ କାହିଁକି ନୁହେଁ। ଏଭଳି ପୋଷାକ ନ ପିନ୍ଧିବାକୁ ୟୁଜର୍ସମାନେ କହିବା ସହ କେହି କେହି ମଲାଇକାଙ୍କ ଏଭଳି ଡ୍ରେସ୍ ପିନ୍ଧାକୁ ଦେଖି ପ୍ରବଳ ଗାଳି ମଧ୍ୟ କରିଛନ୍ତି। ମଲାଇକା ଅରୋରା ଖାନ୍ ସଲମାନ ଖାନ୍ଙ୍କ ଭାଇ ଅରବାଜ ଖାନ୍ଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପୁଅ ମଧ୍ୟ ଅଛନ୍ତି, କିନ୍ତୁ ବିବାହର ଦୀର୍ଘ ବର୍ଷ ପରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ଅରବାଜ ତାଙ୍କଠାରୁ 21 ବର୍ଷ ସାନ ଜିଓର୍ଜିଆଙ୍କୁ ଡେଟ୍ କରୁଥିବା ବେଳେ ମଲାଇକା ତାଙ୍କଠାରୁ 10 ବର୍ଷ ସାନ ଅର୍ଜୁନ କପୁରଙ୍କ ସହ ରିଲେସନଶିପ୍ରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।